ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସବୁଠୁ ବଡ଼ ଉତ୍ସବ ରଥଯାତ୍ରା। ମାନବୀୟ ଲୀଳା ଭିତରେ ଲୋକମାନଙ୍କୁ ଆଜି ସମାଜରେ ଲାଗୁଛି ଯେ ସ୍ତ୍ରୀକୁ ଛାଡ଼ି ଦେଇ ଭଉଣୀକୁ ନେଇକି ବୁଲିବାକୁ କେମିତି ପଳେଇବେ। ଥାଉଜ ନଣନ୍ଦ ଭିତରେ ଗୋଟେ ସମ୍ପର୍କ, ମଧୁର ସମ୍ପର୍କ ହେଲେ ମଧ୍ୟ ଟିକିଏ ବାଦାନୁବାଦ ଥାଏ। ଯେତେବେଳେ ଭାଇ ତାର ଭଉଣୀକି ନେଇକିରି ପଳେଇଛି, ସ୍ତ୍ରୀକି ନ ନେଇଛି, ସାଧାରଣ ଭାବରେ ସ୍ତ୍ରୀ ମନରେ ଗୋଟେ ରୋଷ ଆସିଥାଏ, ଗୋଟେ ଅଭିମାନ ଆସିଥାଏ, ଏହା ଗୋଟେ ପ୍ରେମର ସୂଚକ। ଇଏ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଏଠି ଜାତିର ବିଭେଦ ନାହିଁ, ସମସ୍ତେ ତାଙ୍କ ପାଖରେ ସମାନ। ଭଗବାନ ଚତୁର୍ବର୍ଣ୍ଣକୁ ସୃଷ୍ଟି କରିଛନ୍ତି, ଗୀତାର କହିଛନ୍ତି, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ଇଏ ଚତୁର୍ବର୍ଣ୍ଣ ସଂସାର ତଳେ ସୃଷ୍ଟି ହେଉଛି, ଅନେକ ବିହନ ସୃଷ୍ଟି ହେଉଛି। ରଥଯାତ୍ରା ମହାଉତ୍ସବ, ମହାପ୍ରଭୁଙ୍କ ମହାବାର୍ତ୍ତା, ଜୁଲାଇ 8 ସନ୍ଧ୍ୟା 7:30। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।